ଦେଖନ୍ତୁ ଆମର ରୁଦ୍ର ମହାରଥୀ ଯୁବ ଚେହେରା ଏବଂ ତାଙ୍କର ସମ୍ଭାବନା ବହୁତ ଅଛି। ଆଗାମୀ ଦିନରେ ସେ ନିର୍ବାଚନ ମଣ୍ଡଳୀକୁ ସ୍ୱର୍ଗତ ପ୍ରଦୀପ ମହାରଥୀ ସାର୍ଥରେ ନିର୍ବାଚନରେ ଲଗାତାର ଭାବରେ ଜିତିଥିଲେ ଏବଂ ଗୋଟେ ରେକର୍ଡ଼ ସବୁବେଳେ ରହୁଥିଲା ପିପିଲ ନିର୍ବାଚନରେ ଏବଂ ତାକୁ ତାଙ୍କର ଯେଉଁ ଅଛି ବିକାଶ କାର୍ଯ୍ୟକୁ ସବୁଥିରେ ରୁଦ୍ର ମହାରଥୀ ସେ କମ୍ ବୟସର ପିଲା ସେ ଆଗକୁ ନେବେ ଏବଂ ଆପଣ ଦେଖୁଥିବେ ଆମର ଯୁବ ସମାଜ ଭିତରେ ସାରା ପିପିଲି ନିର୍ବାଚନ ମଣ୍ଡଳୀ ଉତ୍ସାହର ମାହୋଲ ଅଛି। ଦେଖନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପିପିଲି ଜେଲାଙ୍କୁ ନେଇ ନିର୍ବାଚନ ମଣ୍ଡଳୀ, କିନ୍ତୁ ନିର୍ବାଚନ ମଣ୍ଡଳୀ ଡେଲାଙ୍କର କୌଣସି ନେତୃତ୍ୱ ଦେଖିବାକୁ ମିଳୁନାହାନ୍ତି, ଯାହା ଗୋଟେ ବଡ଼ ପ୍ରଶ୍ନ ଅଛି। ନା ମୁଁ ତ ଆଜ୍ଞା ଡେଲାଙ୍ଗ ବ୍ଲକର ଚାର୍ଜରେ ଅଛି, ମୁଁ ସେଠି କଥା ହେଇକିରି ଆସୁଛି। ଏଠି ଏଠି କ'ଣ ହେଉଛି କିଏ କେଉଁଠି ଅଛି ଜାଣିନାହାନ୍ତି। ମୁଁ ଆସି ଦେଖିଲା ପରେ ଭାବୁଛି ଏଠି ମାନେ ଆସିବେ ରୁଦ୍ର ଭାଇ ବୋଲିକିରି, ସେପଟେ ମୁଁ ଅଛି, ମୁଁ ସେଠୁ ଆସୁଛି। ସେଠି ବି ପ୍ରବଳ ସବୁଠି ପ୍ରବଳ ଉତ୍ସାହ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ମାନେ ସର୍ଭେ କରିକିରି ଲୋକପ୍ରିୟତାକୁ ଦେଖିକିରି ଟିକେଟ୍ ଦିଅନ୍ତି ଏବଂ ସେହି ହିସାବରେ ଦିଆହେଇଛି। ଠିକ୍ କିଛି କିଛି ନାହିଁ ଆଜ୍ଞା, ମାଆ ପୁଅ ଆଜ୍ଞା, ଏଟା ଅନ୍ୟ ଏଇଟା ନୁହେଁ, ମାଆ ପୁଅ ଗୋଟେ ପରିବାର, ସେ ଲଢ଼େଇ ସମସ୍ତେ ମିଶିକିରି କରିବେ। କିଛି ଅନ୍ତରଙ୍ଗ ଏଠି ନାହିଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ସଠିକ୍ ଡିସିଜନ୍ ନେଇଥାନ୍ତି। ମା ମହାରଥୀଙ୍କ ପରିବାରକୁ ଯେଉଁ ସ୍ନେହ ଶ୍ରଦ୍ଧା ପିପିଲିବାସୀଙ୍କର ଅଛି, ପିପିଲିବାସୀଙ୍କ ସମ୍ମାନକୁ ଦେଖିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ତାଙ୍କ ପୁଅଙ୍କ ପ୍ରାର୍ଥୀତ୍ୱକୁ ଘୋଷଣା କରିଛନ୍ତି। ମୁଁ ଆଜ୍ଞା ସେ ବିଷୟରେ କିଛି ଜାଣିନାହିଁ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଏବଂ ପିପିଲିରେ ମଧ୍ୟ ଖୁସିର ଲହରୀ ଅଛି ପ୍ରାର୍ଥୀତ୍ୱକୁ ନେଇକି। ସବୁବେଳେ ମୁଖ୍ୟମନ୍ତ୍ରୀ ସଠିକ୍ ସମୟରେ ମୁଁ ଆଗରୁ କହିଥିଲି, ସଠିକ୍ ସମୟରେ ସଠିକ୍ ଡିସିସନ୍ ଦିଅନ୍ତି। କେତେ ଦୂର ଆଶାବାଦୀ ଅଛନ୍ତି ପୁଣି ନିର୍ବାଚନ ଜିତିବାଟା 100% ଆମେ ଆଶାବାଦୀ, କଥା ପଡ଼ୁଛି ମାର୍ଜିନ୍କୁ ନେଇକି କେତେ ଅଧିକ ମାର୍ଜିନ୍ ଆମେ ଜିତିବୁ ସେୟା ରଣକୌଶଳ ହେଉଛି ସେଇଟା। ସେଟା ଆଉ ଅଳ୍ପ ଦିନ ଭିତରେ ଆପଣମାନେ ଜାଣିପାରିବେ, ଆପଣମାନେ ବି ଫିଲ୍ଡରେ ବୁଲୁଛନ୍ତି, ଆମେ ବୁଲୁଛୁ, ଯାହା ହେଉ ଆଗ ଥର ଅଧିକ ମାର୍ଜିନ୍ ଜିତିବା ପାଇଁ ଆମର ରହୁଛି ଷ୍ଟ୍ରାଟେଜି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁ ଜନତା ଦଳର ସଭାପତି ହିସାବରେ ଯେଉଁ ନିଷ୍ପତ୍ତି ନିଅନ୍ତି ସଦାବେଳେ ଭଲ ନିଷ୍ପତ୍ତି ନିଅନ୍ତି ଏବଂ ବର୍ତ୍ତମାନର ଯିଏ କ୍ୟାଣ୍ଡିଡେଟ୍ ଯାହାକୁ ରୁଦ୍ର ଆମର ସାନ ଭାଇ ନିଷ୍ପତ୍ତି ନେଇଛନ୍ତି, ସମସ୍ତେ ଆଗ୍ରହର ସହିତ ଥିଲେ। ଆମେ ମଧ୍ୟ ଏନ୍ଏସିର 4 ୱାର୍ଡ଼ ଦାୟିତ୍ୱରେ ମୁଁ ଅଛି, ମୁଁ ସେଠି ଦେଖୁଥିଲି, ସମସ୍ତେ ବହୁତ ଆଗ୍ରହର ସହିତ ଅଛନ୍ତି, ଆଶା ରଖୁଛୁ ନିଶ୍ଚିତ ବହୁତ ବଢ଼ିଆ ହେବ। ଦେଖନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁ ପ୍ରତିଭା ମହାରଥୀ ଆଶା ହେଇଥିଲେ କେତେ ଦୂର ସନ୍ତୁଷ୍ଟ ହୋଇଛନ୍ତି କ୍ରିକେଟରେ ଚୟନ କଲେ ସେ ଆପଣମାନଙ୍କ ଦୃଷ୍ଟିରେ ମା ପୁଅ ଲଢ଼େଇ ଏସବୁ ଯେଉଁ କଥା କହୁଛନ୍ତି ପ୍ରକୃତରେ ବାସ୍ତବ କ୍ଷେତ୍ରରେ ସେ ଜିନିଷ ନାହିଁ, କାରଣ ପୁଅକୁ ଦେବା ପରେ ସେ ସବୁ ଜିନିଷ ସମାନ ବିଜୁ ଜନତା ଦଳର ସମସ୍ତେ ହେଉଛନ୍ତି କର୍ମୀ, ସେଥିପାଇଁ କାର୍ଯ୍ୟକ୍ରମ କରାଯାଉଛି। ମୁଁ ହେଉଛି ବର୍ତ୍ତମାନ ଏନ୍ଏସି ଭିତରେ ରହିଛି, ଏନ୍ଏସିର କଥା ମୁଁ ଆପଣମାନଙ୍କୁ କହୁଛି, କାରଣ ଆରପଟୁ ଯୁଆଡ଼ୁ ଗଲେ ମଧ୍ୟ ଏକଦମ ବହୁତ ବଢ଼ିଆର ସହିତ ସମସ୍ତେ। ମୁଁ ଏଇନା ଖୋର୍ଦ୍ଧାରୁ ଆସୁଥିଲି, ଖୋର୍ଦ୍ଧାରୁ ଆସିଲା ବେଳେ ସେ କଣ୍ଟି ପାଖରେ ବାଟରେ ସେଠି ରଖିକି ଲୋକମାନେ କହୁଛନ୍ତି, କୁଣ୍ଡେଇ ପକାଉଛନ୍ତି, ଭାଇ ବଢ଼ିଆ ଇଏ ହେଇଛି ମୁଖ୍ୟମନ୍ତ୍ରୀ, ମାନେ ବଢ଼ିଆ ଇଏ କଲେ କରିକି ଯେଉଁ କାର୍ଯ୍ୟକ୍ରମ କଲେ, ଆଶା ରଖୁଛି ନିଶ୍ଚିତ ବହୁତ ଖୁସିରେ ସମସ୍ତେ ଗ୍ରହଣ କରୁଛନ୍ତି ଏବଂ ବହୁତ ଭଲ ହେବ। ଅନ୍ତର୍ଦ୍ୱନ୍ଦ କପଳ କଳ୍ପିତ ଜିନିଷ ଥିଲା, ସେ ପ୍ରକୃତରେ ସେମିତି କିଛି ଦ୍ୱନ୍ଦ୍ୱ ନଥିଲା, ମା ପୁଅଙ୍କ ଭିତରେ ପୁରା ସମନ୍ୱୟ ରହିଛି। ରୁଦ୍ର ମହାରଥୀ ଟିକେଟ୍ ପାଇଛନ୍ତି, ମାଆଙ୍କ ଆଶୀର୍ବାଦ ନେଇକିରି ପାଇଛନ୍ତି ବୋଲି ସେ ତାଙ୍କ ମନ୍ତବ୍ୟରେ ମଧ୍ୟ ଦେଇଛନ୍ତି, ଏଥିରେ କିଛି ଅସୁବିଧା ଜିନିଷ ନାହିଁ। ଦଳ କେତେ ଜୋର ଏକଜୁଟ ହୋଇକି ନିର୍ବାଚନ ଦଳ ସମ୍ପୂର୍ଣ୍ଣ ଏକଜୁଟ ହୋଇକି ପ୍ରଦୀପ ମହାରଥୀଙ୍କ ପିରିୟଡ଼ରେ ଯେତିକି ଥିଲା ଏବେ ତାଠୁ ଅଧିକ ସଂଗଠିତ ଭାବରେ ଦଳ ଲଢ଼ିବା ପାଇଁ ପ୍ରସ୍ତୁତ ଅଛି। କ'ଣ ମୁଦା ନେଇକି ଆପଣ ଯିବେ ବୋଲି ଭାବୁଛନ୍ତି? ମୁଦା କ'ଣ, ପ୍ରଦୀପ ମହାରଥୀଙ୍କର ବିକାଶର କାର୍ଯ୍ୟକ୍ରମ ଯେଉଁ ଜାରି ରହିଥିଲା ତାଙ୍କର ଅଧୁରା କାର୍ଯ୍ୟକୁ ସବୁ ସମ୍ପୂର୍ଣ୍ଣ କରିବା ପାଇଁ ତାଙ୍କର ପୁତ୍ର ସୁପୁତ୍ର ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଉପରେ ଭରସା କରିଛନ୍ତି, ତେଣୁ ସେ ତାଙ୍କୁ ପ୍ରାର୍ଥୀ ଭାବରେ ଘୋଷଣା କରିଛନ୍ତି, ତେଣୁ ଦଳ ପୂର୍ବବତ ତା'ର ସ୍ଥିତି ବଜାୟ ରଖି ଆଗକୁ ଚାଲିବ।